ସେଇଥିପାଇଁ ମହାନ ଜଗନ୍ନାଥ ସଂସ୍କୃତି ଭିତରେ ଯିଏ ପଶିଛି, ଜଗନ୍ନାଥଙ୍କର ଭାବଧାରାରେ ଯିଏ ପଶିଛି, ସିଏ ବୁଝିଛି ଜଗନ୍ନାଥ କିଏ ଏବଂ ଜଗନ୍ନାଥଙ୍କର ଶକ୍ତି କ'ଣ, ଜଗନ୍ନାଥଙ୍କ ଦର୍ଶନର ଭାବ କ'ଣ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତିକୁ ସେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ। ଚନ୍ଦ୍ରଶେଖର କର, ଅନୁଗୁଳ। ଅନୁଗୁଳରୁ ଆସିଲେ ଚନ୍ଦ୍ରଶେଖର, ନାଇଁ? ଆଜି କ'ଣ ଦର୍ଶନ କରିବା ପାଇଁ ନା କିଛି ପୁରୀରେ କିଛି ବ୍ୟବସ୍ଥା ଅଛି, କାର୍ଯ୍ୟକ୍ରମ? ହଁ, ଦର୍ଶନ କରିବୁ, ପ୍ଲସ୍ କାଲି ଓଡ଼ିଶା ବ୍ରାହ୍ମଣ ସମାଜର ସମ୍ମାନ କରିବା ପାଇଁ ଡାକିଛନ୍ତି, ବୈଦିକ କର୍ମକାଣ୍ଡର। ସେଇଥିପାଇଁ କେମିତି କେମିତି ମତେ ଲାଗିଲା, ମୁଁ ପଚାରିଲି। ହଉ, ଗୋଟେ ଭଲ କାର୍ଯ୍ୟରେ ଆସିଛନ୍ତି। ପ୍ରଭୁ ଆଣିଲେ ତାଙ୍କ ଇଏ। ପ୍ରଭୁ ଆଣିଛନ୍ତି। ତେବେ ପ୍ରଭୁ ଯଦି ଆଣିଛନ୍ତି, ପ୍ରଭୁଙ୍କୁ ଆପଣ ସର୍ବସ୍ୱ ସ୍ୱୀକାର କରିଛନ୍ତି, ପ୍ରଭୁଙ୍କ ପାଇଁ ଆପଣ ମାର୍ଗରେ ବା ବାଟ ପାଇ ଚାଲୁଛନ୍ତି। ଆମର ଏ କାର୍ଯ୍ୟକ୍ରମ ହେଉଛି ସେଇ ପ୍ରଭୁଙ୍କୁ ଯିଏ ପାଇଛି ତାର ଅନୁଭୂତି, ଜୀବନର ଗୋଟିଏ ଘଟଣା, ଅନୁଭୂତି ଟିକେ କୁହନ୍ତୁ। ମୁଁ ଥରେ ଏଇ 5-6 ମାସ ତଳେ ପୁଅକୁ ନେଇ ଛାଡ଼ୁଥିଲି କ୍ରିଏଟିଭ୍ ଟେକ୍ନୋ କଲେଜ ପାଠ ପଢ଼ିବା ପାଇଁ। ତା ଛାଡ଼ି ଦେଇକିରି ମୁଁ ମୋଟରସାଇକେଲ ଆସିଛି। ସେଦିନ ହେଲମେଟ୍ ପିନ୍ଧିନି, କିନ୍ତୁ ତାଙ୍କର ସେଇଠି ସେଦିନ ହୋମ ଚାଲିଥିଲା, ମୁଁ ଆଉ ଜାଣିନି। ସେଠି ଗୋଟେ ଛାତ ଉପରେ ବାଘ ମହୁ ଥିଲେ, 100-200 ଖଣ୍ଡେ ଆସିକରି ବାଘ ମହୁ ଚଟାପଟ ଚଟାପଟ ମୁଣ୍ଡ ଦେହ ସାରା ଚାରିଆଡ଼େ ମାରିଦେଲେ ପୁରା ଇଏ କରିକି। ଯେଉଁ ମାରିଦେଲେ, ମୁଁ ଆଉ କ'ଣ କରିବି? କହିଲି, ପ୍ରଭୁ ବଞ୍ଚାଅ ତମେ, ମୁଁ ରଖିଲେ କେହି ରଖିପାରିବେନି। ଯେଉଁଠିକି ଗଲି କେହି ରଖିଲେନି। ମୁଁ ମୋଟରସାଇକେଲକୁ ଷ୍ଟାଣ୍ଡ କରିଦେଲି। ଯାହା ଘରକୁ ପଶିଲେ ସେ କହିଲେ, ଭାଇ, ଆମ ଘରକୁ ଆସନି। ସେ କହିଲେ, ଆମ ଘରକୁ ଆସନି। ସେ କହିଲେ, ଆମ ଘରକୁ ଆସନି। ମୁଁ ଦୌଡ଼ିଲି ଜୀବନ ବିକଳରେ, ଦୌଡ଼ି ଦୌଡ଼ିକି ଗୋଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଭିତରେ ପହଞ୍ଚିଗଲି। ସେଠି ରହିଲା ପରେ ମୋ ଦେହ ହାତ ଖାଲି ଥରିବାକୁ ଲାଗିଲା। 70-80 ଖଣ୍ଡେ ବାଘ ମହୁ ମାରି ସାରିଲେଣି ସେତେବେଳକୁ। ମୁଁ ଯେହେତୁ କ'ଣ କରିବି ଆଉ, ଖାଲି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ, ତମେ ହିଁ ରକ୍ଷା କର, ତମେ ହିଁ ରକ୍ଷା କର, ତମେ ହିଁ ରକ୍ଷା କର, ତମେ ନ ରଖିଲେ କେହି ରଖିପାରିବେନି, ଏହା କହୁଛି। ହେଠୁ ତାପରେ ଯେତେବେଳେ ବାହାରିଲି, ଦେଖିଲି ଆହୁରି 5-7ଟା ଖଣ୍ଡେ ବାହାରେ ବାଘ ମହୁ ଅପେକ୍ଷା କରିଛନ୍ତି। ପୁଣି ମୁଁ ହେଠୁ ଓଲଟା ପଟରେ ଦୌଡ଼ିଲି। ଦୌଡ଼ି ଦୌଡ଼ିକି ବସଷ୍ଟାଣ୍ଡକୁ ଆସିଲି। ଗୋଟେ ସାଙ୍ଗକୁ ହେଠୁ ଫୋନ୍ କଲି। ମୁଁ କହିଲି, ଭାଇ, ମେଡ଼ିକାଲ ଠିକି ତୁ ଆସ, ମୁଁ ଟିକେ ମେଡ଼ିକାଲ ଯାଉଛି। ସାଙ୍ଗେ ସାଙ୍ଗେ ସେ ମେଡ଼ିକାଲ ଠିକି ଆସିଲେ। ମୁଁ ମେଡ଼ିକାଲରେ ପହଞ୍ଚିଲା ବେଳକୁ ପୁରା ଅଲରେଡ଼ି 5-7 ବାନ୍ତି, ଜ୍ୱର, ପୁରା ମାନେ ପୁରା ସିଭିଅର, ଦେହ ତରଲାଣି। 70-80ଟା ଖଣ୍ଡେ ଶୁଙ୍କ ଡକ୍ଟର ବଞ୍ଚେଇଲେ, ମାନେ ବାହାର କଲେ ତାଙ୍କ ଯେଉଁ ଟର୍ଚ୍ଚ ଲାଇଟ୍ ମାରିକି, ଷ୍ଟେରଏଡ଼କୁ ଇଞ୍ଜେକ୍ସନ୍, ଔଷଧ ସବୁ ଦେଲେ। ସନ୍ଧ୍ୟା 6:30ରୁ 10:30 ପର୍ଯ୍ୟନ୍ତ ସେନ୍ସ ଆସୁଥାଏ ଯାଉଥାଏ। ଇନ୍ the mean time ପ୍ରଭୁଙ୍କ କୃପାରୁ, ମାନେ 5-6ଟା ବାଘ ମହୁ ମାରିଲେ ଇଏ ହୁଏ, କିନ୍ତୁ 70-80 ବାଘ ମହୁ ଇଏ କରିଦେଲେ। ପ୍ରଭୁ ମୋତେ ସେ ବିପଦରୁ ବଞ୍ଚେଇଛନ୍ତି। ମୁଁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ବଡ଼ ଅନୁଭୂତିଟିଏ, କାରଣ ମହୁମାଛି ମାରିବା ସେ ଯେଉଁ ଯନ୍ତ୍ରଣା, ସେ ଯେଉଁ ବିନ୍ଧା, ପୁଣି କଥାରେ କହୁଛନ୍ତି ଆପଣ ଅନେକ ମହୁମାଛି, ସେ ମହୁ 70-80 ଖଣ୍ଡେ ଶୁଙ୍କ ସେ ବାହାର କଲେ ପୁରା ଟର୍ଚ୍ଚ ମାରିକି। ବଡ଼ ବଡ଼ ଶୁଙ୍କ ଗୁଡ଼ାକ, ବଡ଼ ବାଘ ମହୁ ଗୁଡ଼ାକ, ବଡ଼ ବଡ଼ ଶୁଙ୍କ ପୁରା ମୁଣ୍ଡ ସାରା ମାରିଦେଲେ। ଏକ ତ ଚୁଟି ନଥିଲା, ତେଣୁ ପୁରା କାନ ମୁହଁ ଚାରିଆଡ଼େ ମାରିଲେ। ଡକ୍ଟର ତାକୁ ବାହାର କଲେ। ବାହାର କରି ସାରିଲା ପରେ ହେଠୁ ଷ୍ଟେରଏଡ଼ ଇଞ୍ଜେକ୍ସନ୍ ଔଷଧ ଦେଲେ। ହେତେବେଳକୁ ବାନ୍ତି ଅଲରେଡ଼ି 5-7 ହେଇସାରିଲାଣି। ଦେହ ହାତ ପୁରା ଜ୍ୱର, ପୁରା ମହୁମାଛିରେ ଜ୍ୱର ହେଇସାରିଲାଣି। ସମସ୍ତେ ପୁରା ଘରେ ପୁରା ବ୍ୟସ୍ତ। ମୁଁ କଥା କହୁଥାଏ, ପୁଣି ତା ଭିତରେ ଭୁଲି ଯାଉଥାଏ, ମାନେ ସେନ୍ସ ଆସୁଥାଏ ଯାଉଥାଏ ଭାରି। ରାତି 10:30-11 ଏମିତି ହେଇଗଲା। କିନ୍ତୁ ଯାହା ହଉ, ପ୍ରଭୁଙ୍କ ଦୟାରୁ ପୁଣି ଧୀରେ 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 ପୁଣି ରିକଭରି ହେଇଗଲା। ବର୍ତ୍ତମାନ ସମ୍ପୂର୍ଣ୍ଣ। ପ୍ରଭୁ ହିଁ ବଞ୍ଚେଇଛନ୍ତି, ଏ କଥାକୁ ତ ଆପଣ ମାନିବେ। ଏ କେତେ ବର୍ଷ ତଳର ଘଟଣା ଇଏ ଘଟିଥିଲା? ଏଇ 7-8 ମାସ ତଳର ଘଟଣା ଆଉ ଆଉ ଏବେ ଘଟି ଯାଇଛି? ଆଜ୍ଞା। ଏବେ ଘଟଣା ଟିକେ ଏତେ ଭୟଙ୍କର, ଆପଣ ପ୍ରଭୁ ବଞ୍ଚେଇଛନ୍ତି, ଜୀବନ ପ୍ରତି ବିପଦ ନିଶ୍ଚିତ ଭାବରେ ଥିଲା। ଅତୀତର ଆଉ ଗୋଟିଏ ବିପଦ ଥିଲା। ସମ୍ପୂର୍ଣ୍ଣ ବିପଦ। ଅତୀତର ଆଉ ଗୋଟିଏ ଅନୁଭୂତି କହିଲେ, ପ୍ରଭୁ ଯେମିତି ବଞ୍ଚେଇଥିବେ। ପ୍ରଭୁ ଦେଖନ୍ତୁ, ଯେଉଁଦିନ 2017 ମସିହା ଫେବୃଆରୀ ମାସରେ ମୁଁ ଘର ଛାତ ପକାଉଥିଲି। ଘର ଛାତ ପଡ଼ି ସାରିଛି, ଜଷ୍ଟ ସାଙ୍ଗେ ସାଙ୍ଗେ ବର୍ଷା ଆରମ୍ଭ ହୋଇଗଲା। ମୁଁ କ'ଣ କରିବି କିଛି ଚିନ୍ତା କରିପାରିଲିନି। ସାଙ୍ଗେ ସାଙ୍ଗେ ମୋ ଗୋଟେ ଛୋଟ ପୁଅ ଥିଲା, ପୁଅଟି କହିଲା, କହିଲା, ଆଉ ପ୍ରଭୁ, ତମେ ଆମ ଘରଟାକୁ ବର୍ଷାରୁ ବଞ୍ଚେଇ ଦିଅ, ଆମେ ତମକୁ ଲଡ଼ୁ ଦେବୁ। ସେ ଛୋଟ ତା ପାଟିରୁ ଯେହେତୁ ପିଟିଗଲା, ମୁଁ ପୁଣି ହାତ ସାଙ୍ଗେ ସାଙ୍ଗେ ଟେକିଦେଲି। ମୁଁ କହିଲି, ପ୍ରଭୁ ଟିକେ ଆମକୁ ରକ୍ଷା କରନ୍ତୁ, ନହେଲେ ହେବନି। କାହିଁକିନା ଚତୁଃପାର୍ଶ୍ୱରୁ ବର୍ଷା ହେଲେ ବି ଘର ଭିତରେ ପାଣି ବି ପଶିଯାଏ ଇଏ କରିକି, ଆଉ ଛାତଟା ବି ନଷ୍ଟ ହେଇଯିବ, ଏତେ ଟଙ୍କା ଖର୍ଚ୍ଚ ହେଇଛି। ମାନେ ଜଣାଗଲା ଯେ ଚତୁଃପାର୍ଶ୍ୱରେ ବର୍ଷା ହେଉଛି ପ୍ରବଳ ମାତ୍ରାରେ, କିନ୍ତୁ ଆମର ମାନେ ଘର ଉପରେ କୌଣସି ପ୍ରକାର ନାହିଁ। ମୁଁ ଦେଖୁଛି ଚାରିପାଟେ ପ୍ରବଳ ବର୍ଷା ହେଉଛି, କିନ୍ତୁ ଆମ ଘର ଉପରେ ନାହିଁ, ଯେଉଁଟାକି ପ୍ରଭୁ ବଞ୍ଚେଇକିରି ରଖିଦେଲେ ଆଉ ସମ୍ପୂର୍ଣ୍ଣ ଭାବରେ ଘର କାର୍ଯ୍ୟଟି ହେଇଗଲା। ସବୁବେଳେ ପ୍ରଭୁ ଆପଣଙ୍କ ଗୁହାରି ଶୁଣନ୍ତି, ଏ ବିଶ୍ୱାସଟି କେବେ କେବେଠୁ ଆପଣଙ୍କର ଆସିଲା? ଏ ଘଟଣା ପୂର୍ବରୁ ଅଛି ବିଶ୍ୱାସ ପ୍ରଭୁଙ୍କ ପ୍ରତି? ବହୁତ ପୂର୍ବରୁ ଅଛି, ବହୁତ ପୂର୍ବରୁ ଅଛି। 2013 ମସିହାରେ ଥରେ ଘରେ ହନୁମାନ ଚାଳିଶା ଚାଲିଥିଲା। 13-14 ମସିହାରେ ସବୁ ପଣ୍ଡିତମାନେ ଆସିଥିଲେ। ହନୁମାନ ଚାଳିଶା ସରିଲା, ସମସ୍ତେ ଟାୟାର୍ଡ, ରାତି 11ଟା 12ଟା, ମୋବାଇଲଟା ଚାର୍ଜରେ ବସିଛି। ଆମେ ସବୁ ଫ୍ୟାମିଲି ଶୋଇଛୁ, ମିସେସ୍, ମୁଁ, ପୁଅ ସବୁ ଶୋଇଛୁ। ଟାୟାର୍ଡ ଅଲରେଡ଼ି ହେଇଗଲାଣି। ମୁଁ ତାଙ୍କୁ କହୁଛି ମୋବାଇଲଟା ଆଣ, ସେ ପୁଅକୁ କହୁଛନ୍ତି, ପୁଅ ପୁଣି ମାଆଙ୍କୁ କହୁଛନ୍ତି, କେହି ଆଉ ମୋବାଇଲଟା ଆଣୁନାହାନ୍ତି। ଇନ୍ the mean time 5-7 minute ପାଇଁ ଲାଇନ୍ ପଳେଇଲା। ଲାଇନ୍ ପଳେଇଲା ପରେ ଦେଖିଲା ବେଳକୁ ଆମ ମୁଣ୍ଡ ଉପରେ ଆସିକରି ମୋବାଇଲ ଫୋନ୍ ଥୁଆ ହେଇଛି। ମାନେ ଅନୁଭୂତି କହିଲେ ସରୁନଥିବ ନା। ପ୍ରକୃତରେ ପ୍ରଭୁଙ୍କ ସହିତ ଯିଏ ଭାବ ଯୋଡ଼ି ଦିଏ, ସେ ଭାବ ଭିତରେ ସେ ହିଁ ରହେ। ହଉ, ଭଲ ଅନୁଭୂତି କହିଲେ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଆପଣଙ୍କୁ ଦବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିକି ପ୍ରକାଶ କରିବା ପାଇଁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ।